ନମସ୍କାର। ତୃତୀୟ ନୟନ ସିଧା କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ନୂଆ ବିଷୟ ଆଲୋଚନା କରିବା, ଓଡ଼ିଶାରେ ଲୁଙ୍ଗି ଡ୍ୟାନ୍ସ। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ବଲିଉଡ଼ରେ ଗୋଟେ ଫିଲ୍ମ ଆସିଥିଲା। ଶାହରୁଖ ଖାନ ହେଉଛନ୍ତି ହିରୋ। ସିଏ ଫିଲ୍ମର ଶେଷରେ ଗୋଟେ ଗୀତ ଯୋଡ଼ିଥିଲେ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଦେଖିଛନ୍ତି ସେ ଫିଲ୍ମଟା? ସାଉଥର ସୁପରଷ୍ଟାର ଯେଉଁ ରଜନୀକାନ୍ତ, ତାଙ୍କୁ ସମ୍ମାନ ଦେବା ପାଇଁ ବା ତାଙ୍କୁ ଅନୁସରଣ କରିକି ହଉ, ସେଇଟା ଗୋଟେ ନାଚ ସେଥିରେ ଯୋଡ଼ା ଯାଇଥିଲା। ସେଥିରେ ବହୁତ ଲୋକ ଭାରି ବୁଝିପାରିଲେନି, ବହୁତ ଖୁସି ହେଇଥିଲେ। ପ୍ରକୃତରେ ସେଇଟା ଦକ୍ଷିଣର ଯେଉଁ ସଂସ୍କୃତି, ସାଉଥର ଯେଉଁ ସଂସ୍କୃତି, ତାକୁ ଅପମାନିତ କରାଯାଇଥିଲା ଲୁଙ୍ଗି ଡ୍ୟାନ୍ସ କହିକି। କାହିଁକି ନା ସାଉଥରେ, ଦକ୍ଷିଣରେ, ତାମିଲନାଡ଼ୁରେ, କର୍ଣ୍ଣାଟକରେ, କେରଳରେ, ଆନ୍ଧ୍ରରେ ବି ସେ ଯେଉଁ ପିନ୍ଧାଯାଏ, ସେଇଟା ମାନେ ସେଇଟା ଲୁଙ୍ଗି ନୁହେଁ, ସେଇଟା ଧୋତିକି ସେମାନେ ଯେଉଁ ଖୋଲିକି ପିନ୍ଧନ୍ତି। ତାଙ୍କର ପ୍ରତ୍ୟେକ ରାଜ୍ୟରେ ତାର ସବୁ ନାଁ ଅଲଗା ଅଲଗା ଅଛି। ସେଇଟା ହେଲା ଭାରତୀୟ ସଂସ୍କୃତି, ସେଇଟା ସନାତନ ସଂସ୍କୃତିର ଅଂଶ ବିଶେଷ। ସେଇଟା ଲୁଙ୍ଗି ନୁହେଁ। ଲୁଙ୍ଗି ଭାରତୀୟ ସଂସ୍କୃତିର ଅଂଶ ବିଶେଷ ନୁହେଁ। ଆମର ଯେଉଁ ଲୁଙ୍ଗି ଭାରତରେ ଯେଉଁଟା ଚାଲିଛି, ସେଇଟା ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଚାଲିଛି। ଓଡ଼ିଶାରେ, ପଶ୍ଚିମବଙ୍ଗରେ ଯେଉଁଟା ଚାଲିଛି, ସେଇଟା ହେଉଛି ବାଂଲାଦେଶୀ ଯେଉଁ ମୁସଲମାନ, ତାଙ୍କର ଯେଉଁ ଲୁଙ୍ଗି ସଂସ୍କୃତି। ଆମର ଓଡ଼ିଶାର ଲୁଙ୍ଗି ନୁହେଁ। ଆମର ଓଡ଼ିଶାରେ ହେଉଛି ଧୋତି। ଆମର ହେଉଛି ଧୋତି ପାଇଜାମା, ଧୋତି ପଞ୍ଜାବୀ, ଏସବୁ ହେଉଛି ଓଡ଼ିଶାର ପୋଷାକ। ୟାକୁ ସବୁବେଳେ ଯେତେବେଳେ ଆପଣ ଦେଖିବେ, ଯେଉଁ ପୁରୁଣା ଲୋକ ସବୁ, ପଞ୍ଚସଖା, ଉତ୍କଳମଣି ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରିକି ନବକୃଷ୍ଣ ଚୌଧୁରୀଙ୍କ ପର୍ଯ୍ୟନ୍ତ, ଏମାନେ ସବୁ ଧୋତି ପିନ୍ଧୁଥିଲେ। ଜାନକୀ ବାବୁ ମଧ୍ୟ ଧୋତି ପିନ୍ଧୁଥିଲେ। ତ ଇଏ ହେଉଛି ଓଡ଼ିଶାର ଜାତୀୟ ପୋଷାକ। ଲୁଙ୍ଗି ଆମର ଜାତୀୟ ପୋଷାକ ନୁହେଁ ନା ଲୁଙ୍ଗି ଆମର ଓଡ଼ିଶାର ପରିଚୟ ବି ନୁହେଁ। ହଁ, ଲୁଙ୍ଗି ବୁଣାଯାଏ। ଲୁଙ୍ଗି କେଉଁଠି ବୁଣାଯାଏ ନା ବେଶୀ ବୁଣାଯାଏ ଖୋର୍ଦ୍ଧାରେ। ଖୋର୍ଦ୍ଧା ଲୁଙ୍ଗି ସେ ପ୍ରାୟ ମୁସଲିମ ସମ୍ପ୍ରଦାୟର ଲୋକ ମାନେ ବୁଣନ୍ତି। ବାକି ସମ୍ବଲପୁରରେ ବି ବୁଣାଯାଏ, ବିଭିନ୍ନ ଆଡ଼େ ବୁଣାଯାଏ। କିନ୍ତୁ ମୁସଲମାନ ମାନେ ମୁଖ୍ୟତଃ ପିନ୍ଧନ୍ତି। ଏବେ ଯଦିଓ ହିନ୍ଦୁମାନେ ବି ମଧ୍ୟ ଏବେ ମାନେ ପିନ୍ଧୁଛନ୍ତି। କିନ୍ତୁ ଲୁଙ୍ଗି ଆମର କେବଳ ନୀତିଦିନିଆ ଚଳଣି, ଲୁଙ୍ଗି ଆମର ପରିଚୟ ନୁହେଁ। କିନ୍ତୁ ଏବେ ବିଜେଡି ଦଳ ତରଫରୁ ନବୀନ ବାବୁଙ୍କୁ ଗୋଟେ ଲୁଙ୍ଗି ପିନ୍ଧେଇକି, ଦୁଇଟା ଯୋଡ଼ି ଶଙ୍ଖ ଧରେଇ ଦେଇକି ଗୋଟେ ଆରମ୍ଭ କରାଯାଇଛି। କ'ଣ ନା ଲୁଙ୍ଗି ହେଉଛି ସମ୍ବଲପୁରୀ ସଂସ୍କୃତି। କି ଅପମାନ! ନବୀନ ବାବୁଙ୍କୁ ଅପମାନ ଏବଂ ସମ୍ବଲପୁରର ଯେଉଁ ସମୃଦ୍ଧି, ସମ୍ବଲପୁରର ଯେଉଁ ସମୃଦ୍ଧ ପରମ୍ପରା, ତା ପ୍ରତି ବି ଅପମାନ। ସମ୍ବଲପୁରୀ ଲୁଙ୍ଗି କହିଲେ ସମ୍ବଲପୁରରେ କେହି ବୁଝିପାରିବେନି। ସମ୍ବଲପୁରୀ ଶାଢ଼ୀ କହିଲେ ବିଶ୍ୱ ଦରବାରରେ ପରିଚିତ। ସମ୍ବଲପୁର ଶାଢ଼ୀ, ସମ୍ବଲପୁରୀର ଶାଢ଼ୀ ହେଉଛି ବିଶ୍ୱ ଦରବାରରେ ପରିଚିତ। ସମ୍ବଲପୁରୀ ଲୁଙ୍ଗି କେଉଁଠୁ ଆସିଲା? ଓଡ଼ିଆ ଅସ୍ମିତାକୁ ଏସବୁ ପ୍ରକାର ଅପମାନ ବାରମ୍ବାର ବାରମ୍ବାର ହେଇ ଚାଲିଛି। ଏଇ ଯେଉଁ ବିଜେଡ଼ିର ଏଇ ଯେଉଁ ଲୁଙ୍ଗି ଡ୍ୟାନ୍ସ, ୟାର ଚିତ୍ର, ନାଟ୍ୟ, ସଂଳାପ ଆଉ ନିର୍ଦ୍ଦେଶକ ଇଏ ଜଣେ ଅଣ ଓଡ଼ିଆ। अबे साले। अबे ओ दिवाली की फुलझड़ी। ଇଏ ଅଣ ଓଡ଼ିଆ ବ୍ୟକ୍ତି ଯେତେବେଳେ ନିଜେ ଯୋଡ଼ି ଶଙ୍ଖ ଧରିକି ବିଜେଡ଼ିର ପ୍ରଚାର କରୁଛନ୍ତି, ସେତେବେଳକୁ ସିଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଡଲ ଡାଲ ହେଇକି, ଜାମା ଯୋଡ଼ ହେଇକି ଚାଲି ଆସିଛନ୍ତି। ଆଉ ନବୀନ ବାବୁ ବର୍ତ୍ତମାନ ଯେଉଁ ବୟସରେ ପହଞ୍ଚିଲେଣି, 80 ପାଖାପାଖି ହେଲାଣି, ତ ଇଏ ତାଙ୍କୁ ଏଇ ଲୁଙ୍ଗି ପିନ୍ଧେଇକି, ଯେଉଁଟା ଦୁଇଟା ଶଙ୍ଖ ଧରେଇ ଦେଇକି ଯେଉଁ ପ୍ରକାର ତାଙ୍କୁ ଅପମାନ କରାହେଉଛି, ଏଇଟା ଗୋଟେ ଅପମାନ। ଏଇଟା କେବେ ହେଲେ ତାଙ୍କ ପାଇଁ ଭଲ ନୁହଁ। ତ ଏଇଟା ଜିନିଷଟା ଓଡ଼ିଶା ପାଇଁ ବି ଅପମାନ, ଓଡ଼ିଶାର ସଂସ୍କୃତି ପାଇଁ ଅପମାନ, ନବୀନ ବାବୁଙ୍କ ଭଳି ଜଣେ ବରିଷ୍ଠ ଲୋକଙ୍କ ପାଇଁ, ବରିଷ୍ଠ ନେତାଙ୍କ ପାଇଁ ମଧ୍ୟ ଅପମାନ। ଆଉ ପୁଣି ଏ ଲୁଙ୍ଗି ସମ୍ବଲପୁରର ଲୁଙ୍ଗି ବି ନୁହଁ, ଇଏ ହେଉଛି ତାମିଲନାଡ଼ୁର ଲୁଙ୍ଗି। ଆଉ ଦୁଇ ଜଣ ବିଜେଡ଼ିର ଦୁଇ ଜଣ ପ୍ରବକ୍ତା ମଧ୍ୟ ଲୁଙ୍ଗି ପିନ୍ଧିକି ଫଟୋ ଉଠେଇଛନ୍ତି। ଇଏ ଲୁଙ୍ଗି କିନ୍ତୁ ସମ୍ବଲପୁରୀ ଲୁଙ୍ଗି ନୁହେଁ। ଯେମିତି ବିଜେଡି କିଛି ଦିନ ତଳେ ଗୋଟେ ବ୍ୟାଗ୍ ବାଣ୍ଟିଥିଲା, ଯେଉଁ ରେସନ ଦୋକାନ ମାନଙ୍କରେ ଗୋଟେ ବ୍ୟାଗ୍ ବଣ୍ଟା ହେଉଥିଲା, ସେ ବ୍ୟାଗ୍, ସେ ଯେଉଁ ଛୋଟ ବ୍ୟାଗ୍ ବା ଅଖା ବ୍ୟାଗ୍, ସେ ବ୍ୟାଗ୍ ତିଆରି କେଉଁଠି ହେଇଥିଲା ନା ତିଆରି ହେଇଥିଲା ତାମିଲନାଡ଼ୁରେ। ତାମିଲନାଡ଼ୁକୁ ଏ ବାବଦରେ 1500 2000 କୋଟି ଟଙ୍କା ଦିଆ ହେଇଗଲା। ତାମିଲ କାରଖାନା ମାଲିକ ପାଇଲେ, ତାଙ୍କ କର୍ମଚାରୀ, ତାଙ୍କ ଶ୍ରମିକ ପାଇଲେ। ଓଡ଼ିଶାର ବୁଣାକାରମାନେ ସେଥିରେ କିଛି ଲାଭ ହେଲାନି। ଇଏ ଠିକ୍ ସେମିତି। ଇଏ ଲୁଙ୍ଗି ଡ୍ୟାନ୍ସର ଯେଉଁ ଡାଇରେକ୍ଟର, ଏଗୁଡ଼ା ସବୁ କାହିଁକି କଲେ? ଏଇଟା। ଦେଖନ୍ତୁ, ଗୋଟେ ଆମର ଗୋଟେ ଐତିହାସିକ ଇଏ ବି ରହିଛି, ପରମ୍ପରାରେ ରହିଛି। ଆ ଭିତରେ ଗଜପତି କପିଳେନ୍ଦ୍ର ଦେବ ଆଉ ଗଜପତି ପୁରୁଷୋତ୍ତମ ଦେବ, ଇଏ ଦାକ୍ଷିଣାତ୍ୟ ବିଜୟ କରିଥିଲେ। ଗୋଦାବରୀ ନଦୀ ସେପଟକୁ ଯାଇଥିଲେ। ବିଜୟନଗର ସାମ୍ରାଜ୍ୟ, ଯେଉଁଟାକି ତାମିଲନାଡ଼ୁ, ତାର ଆଜି ତାମିଲନାଡ଼ୁ, ତାକୁ ମଧ୍ୟ ବିଜୟ ପ୍ରାପ୍ତ ହୋଇଥିଲେ। କୃଷ୍ଣଦେବ ରାୟ ଯେତେବେଳେ ତାଙ୍କର ରାଜା ହେଲେ ବିଜୟନଗର ସାମ୍ରାଜ୍ୟର, ସିଏ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ଗଜପତି ପ୍ରତାପ ରୁଦ୍ର ଦେବଙ୍କୁ ଦୁର୍ବଳତାର ସୁଯୋଗ ନେଇକି ତାଙ୍କ କନ୍ୟାଙ୍କୁ ମାନେ କପଟ କରିକି ବିବାହ କରିଥିଲେ ଏବଂ ତାଙ୍କୁ ଅପଦସ୍ଥ କରିଥିଲେ। ଶେଷରେ ଗଜପତି ପ୍ରତାପ ରୁଦ୍ରଙ୍କ କନ୍ୟା ଆତ୍ମହତ୍ୟା ବି କରିଥିଲେ। ଏହି ବିଷୟରେ ସୁରେନ୍ଦ୍ର ମହାନ୍ତି, ପ୍ରଥିତ ଯଶା ଉପନ୍ୟାସିକ ସୁରେନ୍ଦ୍ର ମହାନ୍ତି କୃଷ୍ଣା ବେଣୀରେ ସନ୍ଧ୍ୟା ନାମକ ଗୋଟେ ଉପନ୍ୟାସ ଲେଖିଛନ୍ତି। ଏ କରୁଣ କାହାଣୀ ସେଇଠି ବର୍ଣ୍ଣିତ ହେଇଛି। ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରିଥିଲେ। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜକନ୍ୟାଙ୍କୁ ଆଣିକି ବିବାହ କରିଥିଲେ। ଏଠି ଇଏ ଯେଉଁ ରାଗ, ଏ ଯେଉଁ କ୍ରୋଧ, ସେତେବେଳେ କୃଷ୍ଣଦେବରାୟ ବାରମ୍ବାର ବାରମ୍ବାର ଓଡ଼ିଶାକୁ ଅପଦସ୍ଥ କରିଥିଲେ। ଆମକୁ ଲାଗୁଛି ତାମିଲ ପୁଅ ପାଣ୍ଡିଆନ ବାବୁ ଓଡ଼ିଶାକୁ ଅପମାନିତ କରିକି, ଓଡ଼ିଆମାନଙ୍କୁ ଅପମାନିତ କରିକି ଏଇସବୁ କାଣ୍ଡ କାରଖାନା କରୁଛନ୍ତି। ହୁଏତ ମନରେ ସେଇ ରାଗ ବା ଗୋଟେ ରହିଯାଇଛି ଗୋଟେ ଅନୁଭବ ଯେ ଓଡ଼ିଶାକୁ ପଦଦଳିତ କରାଯାଉ, ଓଡ଼ିଶାକୁ ହୀନ, ଓଡ଼ିଶାକୁ ନ୍ୟୁନ କରାଯାଉ। ଆଚ୍ଛା, ଲୁଙ୍ଗି ଡ୍ୟାନ୍ସ ଯେଉଁ ଆମର ତ ପରମ୍ପରା ନୁହଁ, ପରିଚୟ ନୁହେଁ। ଆଚ୍ଛା, ଯଦି ବି ଆପଣମାନେ ତାପରେ ଆମର ବିଜେଡ଼ିର ପ୍ରବକ୍ତାମାନେ କହିଲେ ଯେ ଓଡ଼ିଶାର ବୁଣାକାରମାନଙ୍କୁ, ସମ୍ବଲପୁରର ବୁଣାକାରମାନଙ୍କୁ ଅପମାନିତ କରାଯାଇଛି। ଇଏ କି ଅପମାନର କଥା? ଓଡ଼ିଶା ବିଷୟରେ ବିଜେଡ଼ି କେବେ ଚିନ୍ତା କରିଥିଲା? ଓଡ଼ିଶା ବିଷୟରେ, ଓଡ଼ିଶାର ବୁଣାକାରମାନଙ୍କ ବିଷୟରେ ବିଜେଡ଼ି କେବେ ଚିନ୍ତା କରିଥିଲା? ଓଡ଼ିଶାର ହାରାହାରି ଯେଉଁ ଯେତିକିଟା ହେଉଛି ସୂତା କାରଖାନା, ଯେତିକିଟା କପଡ଼ା କାରଖାନା ଥିଲା, ବିଜେଡ଼ି ଦଳ ତାକୁ ତାଲା ପକାଇଦେଲା। ଓଡ଼ିଶାର ହଜାର ହଜାର ବୁଣାକାର ହାତ ବାନ୍ଧିକି ବସିଲେ, ଦାଦନ ଖଟିବାକୁ ଚାଲିଗଲେ। ଆଉ ବୁଣାକାରମାନଙ୍କର ଗୋଟେ ସମବାୟ ସମିତି ଥିଲା, ମହାସଂଘ ଥିଲା, ଏଇଟା ସ୍ପିନଫେଡ୍। ସ୍ପିନଫେଡ୍ରେ ବଡ଼ ବଡ଼ ତାଲା ଝୁଲୁଛି। ଓଡ଼ିଶାର ବୁଣାକାରମାନେ ପେଟ ବିକଳରେ ଅନ୍ୟ ରାଜ୍ୟକୁ ଚାଲି ଯାଇକି ବରଂ ଖଟୁଛନ୍ତି। କିନ୍ତୁ ଓଡ଼ିଶାର ବୁଣାକାର ମାନେ ଆଗରୁ ଆମେ ଯେତେବେଳେ ପିଲାବେଳେ ଦେଖୁଥିଲୁ, ଯେଉଁ ସବୁ ତନ୍ତୀ ପରିବାର, ବୁଣାକାର ପରିବାର, ତାଙ୍କ ଘର ଆଗରେ ସୂତା, ରଙ୍ଗୀନ ସୂତା ଦିଆ ହେଇକି ଲମ୍ବା ଲମ୍ବା କରିକି ସବୁ ଶୁଖାଯାଏ। ସେ ଗୋଟେ ବିଚିତ୍ର ପରିବେଶ, ଗୋଟେ ସୁନ୍ଦର ପରିବେଶ ଲାଗେ। ଗାଁ ପରିବେଶରେ ତନ୍ତୀ ଘର ବୋଲି ସବୁ ଜାଣନ୍ତି। जैसे कि ये जो शर्ट है। ସେ ତନ୍ତୀ ଘର ସବୁ ବର୍ତ୍ତମାନ ସବୁ ସୂତା କଟା ବୁଣା ସବୁ ବନ୍ଦ କରିଦେଲେ। ମାନେ ହସ୍ତତନ୍ତର ଆଉ କିଛି ନାହିଁ। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କିଛିଟା ପ୍ରୋତ୍ସାହନ ଦେଉଛନ୍ତି, ଅଳ୍ପ କିଛି କିଛି ଅଛି। ଆଉ କେବଳ ଯେଉଁଗୁଡ଼ା ସବୁ ହବ୍ ହେଇଯାଇଛି, ଯେମିତି ସମ୍ବଲପୁର ଗୋଟେ ହବ୍, ମାଣିଆବନ୍ଧ ଗୋଟେ ହବ୍, ସେଇ ଗୋଟେ ଗୋଟେ ହବ୍ରେ କିଛି କିଛି ଚାଲିଛି। ନହେଲେ ଆମର ନବୀନ ବାବୁଙ୍କ ସରକାର ଗତ 25 ବର୍ଷରେ ବୁଣାକାରମାନଙ୍କ ତଣ୍ଟି ଚିପି ଦେଇଛନ୍ତି ଆଉ ଆମର ଯେଉଁ ଓଡ଼ିଶାର ହ୍ୟାଣ୍ଡଲୁମ୍ର ତଣ୍ଟି ଚିପି ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡଲୁମ୍ ଓଡ଼ିଶାରେ ବନ୍ଦ। ସିଏ ଆମର ପରିଚୟ, ଓଡ଼ିଶାର ପରିଚୟ, ବୁଣାକାରମାନଙ୍କର ପରିଚୟ କ'ଣ ଥିଲା? ଓଟିଏମ୍, ଓଡ଼ିଶା ଟେକ୍ସଟାଇଲ ମିଲ୍ସ ଥିଲା ଦେଶରେ ଓଡ଼ିଶାର ପରିଚୟ। ଓଡ଼ିଶା ଟେକ୍ସଟାଇଲ ମିଲ୍ସକି ବନ୍ଦ କରିଦେଲେ। ଓଡ଼ିଶା ଟେକ୍ସଟାଇଲ ମିଲ୍ସରେ ଯେଉଁ ହଜାର ହଜାର କର୍ମଚାରୀ, ଶ୍ରମିକ କାମ କରୁଥିଲେ, ତାଙ୍କ ପେଟକୁ ଲାତ ମାରିଲେ ଆଉ ତାଙ୍କ ଭିତରୁ ଅନେକ ଆତ୍ମହତ୍ୟା କଲେ, ଅନେକ ଦାରିଦ୍ର୍ୟରେ ସଢ଼ି ସଢ଼ିକି ମଲେ। ଆମର ବୁଣାକାରମାନଙ୍କ ଅବସ୍ଥା ନବୀନ ପଟ୍ଟନାୟକ ଅମଳରେ ଏଇଆ ହେଇଛି। ଶେଷରେ ହଜାର ହଜାର ଗରିବ ବୁଣାକାରଙ୍କ, ତନ୍ତୀଙ୍କ ପେଟରେ ଗୋଇଠା ମାରିଲେ। ଆଉ କ'ଣ ହେଲା ନା ଓଟିଏମ୍ ଆଉ ପୁନରୁଦ୍ଧାର ହେଇପାରିଲା ନାହିଁ ଆଉ 16ଟା 17ଟା ସ୍ପିନିଂ ମିଲ୍ ବନ୍ଦ ହେଇଗଲା। ଇଏ ହେଲା ନବୀନ ବାବୁଙ୍କ ରେକର୍ଡ଼। ଆଉ ତେଣୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ, ଆମର ଯେଉଁ ବାନ୍ଧକଳା ହଉ, ବୁଣାକାରମାନଙ୍କ ହଉ, ଏ ବିଷୟରେ ବିଜେଡ଼ି ଯେତେ କମ୍ କହିବ ସେତେ କମ୍ ଅପମାନିତ ହେବ। ଓଡ଼ିଶା ବିଷୟରେ ବିଜେଡ଼ି କେବେ ଚିନ୍ତା କରେନି। ଆଉ ବର୍ତ୍ତମାନ ନବୀନ ବାବୁ ଜଣେ ବୟସ୍କ ବ୍ୟକ୍ତି। ସେ ଯାହା ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଯାହା ହୁଅନ୍ତୁ, ଆମେ ତାଙ୍କର ବିରୋଧୀ ହେଉ ବା ତାଙ୍କ ସମର୍ଥକ ହେଉ, ଯିଏ ଯାହା ହେଉ, ସେ ଜଣେ ବୟସ୍କ ବ୍ୟକ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ସମ୍ମାନାସ୍ପଦ ବ୍ୟକ୍ତି। ତାଙ୍କୁ ଲୁଙ୍ଗି ପିନ୍ଧେଇକି ଏଇ ଯେଉଁ ପ୍ରକାର ଅପମାନିତ ଢଙ୍ଗରେ ତାଙ୍କୁ ଛିଡ଼ା କରାହେଇଛି, ଦୁଇଟା ଯୋଡ଼ି ଶଙ୍ଖ ଦିଆହେଇକି, ତାହା ଜମା ଶୁଭ ଲକ୍ଷଣ ନୁହେଁ। ବିଜେଡ଼ି ପାଇଁ ଜମା ଶୁଭ ଲକ୍ଷଣ ନୁହେଁ। ଆଉ ଏସବୁ ଏଥିରୁ ଆଉ ଗୋଟେ କଥା ବଡ଼ ପ୍ରମାଣିତ କରିଦେଲେ। କ'ଣ ପ୍ରମାଣିତ କରିଦେଲେ ନା, ନବୀନ ବାବୁଙ୍କ ଇଚ୍ଛାରେ କିଛି ନାହିଁ। ସେ ଜଣେ ସଖୀ କଣ୍ଢେଇ। ସେ ସଖୀ କଣ୍ଢେଇ ପଛରେ ଗୋଟେ ସୂତା ଅଛି, ସେ ସୂତାଟାକୁ ପଛରେ ଜଣେ ରହିକି ଟାଣୁଛି। ସେ ଯେମିତି ଟାଣୁଛି, ନବୀନ ବାବୁ ସେମିତି ନାଚୁଛନ୍ତି। ଆଉ ସେଇ ଯେ ସୂତାଟାକୁ ଯିଏ ଟାଣୁଛି, ଯିଏ ନଚଉଛନ୍ତି, ସିଏ ହେଉଛି ବିଜେଡ଼ିର ଏଇ ଯେଉଁ ଲୁଙ୍ଗି ଡ୍ୟାନ୍ସ। ଏ ଲୁଙ୍ଗି ଡ୍ୟାନ୍ସର ଚିତ୍ରନାଟ୍ୟ, ସଂଳାପ, ପଟ୍ଟକଥା ଓ ନିର୍ଦ୍ଦେଶକ ସିଏ ମଧ୍ୟ। ଆଉ ସମ୍ପୂର୍ଣ୍ଣ ଓଡ଼ିଶାର ଶାସନଟାକୁ ମଧ୍ୟ ସିଏ ସେଇ ସୂତା ଟାଣିକି ନଚଉଛନ୍ତି। ତେଣୁ ଲୁଙ୍ଗିକି ନେଇକି ବିଜେଡ଼ି ଯେଉଁ ତୁମ୍ବି ତୋଫାନ ଆଜି କରିଛି, ସେ ହେଉଛି ଓଡ଼ିଆ ସଂସ୍କୃତି ପ୍ରତି ଗୋଟେ ବଡ଼ କୁଠାରାଘାତ। ଓଡ଼ିଶାରେ କେହି ଲୁଙ୍ଗି ଆମର ସଂସ୍କୃତି ନୁହେଁ। ଦେଖାଶିଖା ଓଡ଼ିଶା ମୁସଲମାନଙ୍କ ଠାରୁ ଦେଖିକି ଲୁଙ୍ଗି ପିନ୍ଧୁଛନ୍ତି, ଯେଉଁ ମୁହଁ ବୁଜା ଲୁଙ୍ଗି ପିନ୍ଧୁଛନ୍ତି। କିନ୍ତୁ ଲୁଙ୍ଗି ଓଡ଼ିଶାର ପରିଚୟ ନୁହେଁ କି ଲୁଙ୍ଗି ସମ୍ବଲପୁରର ମଧ୍ୟ ପରିଚୟ ନୁହେଁ। ଆଉ ସମ୍ବଲପୁରର ଯେଉଁ କଥାକୁ ନେଇକି ଯେଉଁ ଉଠେଇଛନ୍ତି, ସେଇଟା ନୁହେଁ। ଧୋତି ହେଉଛି ଆମର ପରିଚୟ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଧୋତି ପିନ୍ଧିକି ଫଟୋ ଉଠେଇଛନ୍ତି, ନବୀନ ବାବୁ ତାଙ୍କର କୁର୍ତ୍ତା ପାଇଜାମା ପିନ୍ଧିକି ଫଟୋ ଉଠେଇଛନ୍ତି। ତେଣୁ ଧୋତି ହେଉଛି ଓଡ଼ିଶାର ପରିଚୟ। କିନ୍ତୁ ନବୀନ ବାବୁଙ୍କୁ ତାଙ୍କ ପାରମ୍ପରିକ ପୋଷାକରୁ ନେଇକି ଯେଉଁ ଲୁଙ୍ଗି ପିନ୍ଧେଇକି, ତାମିଲ ଲୁଙ୍ଗି ପିନ୍ଧେଇକି ଯେଉଁ ପ୍ରକାର ଅପମାନ କରାହେଇଛି, ଇଏ ଅପମାନ ବିଜେଡ଼ିର ଭବିଷ୍ୟତ ପାଇଁ ଭଲ ନୁହେଁ। ଇଏ ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆଜି ଆମେ ଆମର ପ୍ରସଙ୍ଗକୁ ଏଇଠି ରଖୁଛୁ। ଆପଣମାନେ ଏ ବିଷୟରେ କ'ଣ କହୁଛନ୍ତି, ଆମକୁ ମତାମତ ଦିଅନ୍ତୁ। ଧନ୍ୟବାଦ।